ଜୟ ଶ୍ରୀକୃଷ୍ଣ। ଏସ୍ ଏସ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଭଗବତ ଗୀତା ଏକାଦଶ, ଦ୍ୱାଦଶ ଏବଂ ତ୍ରୟୋଦଶ ଶ୍ଲୋକକୁ ଉପସ୍ଥାପନା କରିବି। ସେ ଶ୍ଲୋକଟି ଏହିପରି: ଅୟୋନିଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତା ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତ ସର୍ବ ଏବ ହି। ବର୍ତ୍ତମାନ ଆପଣମାନେ ସମସ୍ତେ ଭୁଜହ ମଧ୍ୟରେ ନିଜ ନିଜ ସ୍ଥାନରେ ଠିକ୍ ଭାବରେ ରହି ପିତାମହ ଭୀଷ୍ମଙ୍କୁ ପୂର୍ଣ୍ଣ ପ୍ରାଣରେ ସହାୟ ହେବା ଉଚିତ। ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କର ବଳବୀର୍ଯ୍ୟ ପ୍ରଶଂସା କରିସାରିବା ପରେ କାଳେ ଅନ୍ୟମାନେ କେହି ଭାବିବେ ଯେ ଦୁର୍ଯ୍ୟୋଧନ ସେମାନଙ୍କ ଉପରେ କୌଣସି ଗୁରୁତ୍ୱ ଆରୋପ କରୁନାହାନ୍ତି, ଏଥିପାଇଁ ଏକ ରାଜନୀତିଜ୍ଞ କୂଟନୈତିକ ହିସାବରେ ଉପରଲିଖିତ କଥା କହି ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କଲା। ସେ ବଡ଼ ଜୋର ଦେଇ କହିଲା, ଏହା ନିଃସନ୍ଦେହ ଯେ ଭୀଷ୍ମଦେବ ସର୍ବୋତ୍ତମ ବୀର ଅଟନ୍ତି, କିନ୍ତୁ ସେ ଜଣେ ବୃଦ୍ଧ ଲୋକ। ତେଣୁ ପ୍ରତ୍ୟେକ ସବୁ ଦିଗରୁ ତାଙ୍କର ସୁରକ୍ଷା କଥା ଚିନ୍ତା କରିବା ଉଚିତ। ସେ ଯୁଦ୍ଧରେ ନିଯୁକ୍ତ ହୋଇପାରନ୍ତି ଏବଂ ସେ ଗୋଟିଏ ପାଖରେ ରହି ଯୁଦ୍ଧ କରୁଥିବାରୁ ଶତ୍ରୁମାନେ ତାଙ୍କର ଏହି ଗୋଟିଏ ପାଖ ଯୁଦ୍ଧର ସୁଯୋଗ ନେଇପାରନ୍ତି। ତେଣୁ ଅନ୍ୟ ବୀରମାନେ ସେମାନଙ୍କର ଘାଟି ସ୍ଥାନମାନ ତ୍ୟାଗ କରିବା ଉଚିତ ନୁହେଁ ଏବଂ ଶତ୍ରୁମାନଙ୍କୁ ବ୍ୟୂହ ଭେଦ କରିବାକୁ ଛାଡ଼ିଦେବା ଉଚିତ ନୁହେଁ। ଦୁର୍ଯ୍ୟୋଧନ ଭଲ ଭାବରେ ଅନୁଭବ କଲେ ଯେ କୌରବମାନଙ୍କର ବିଜୟ ଭୀଷ୍ମଦେବଙ୍କ ଉପରେ ନିର୍ଭର କରେ। ଭୀଷ୍ମଦେବ ଓ ଦ୍ରୋଣାଚାର୍ଯ୍ୟ ଯେ ଏ ଯୁଦ୍ଧରେ ପୂର୍ଣ୍ଣ ଭାବରେ ଆତ୍ମନିୟୋଗ କରିବେ, ଏ ସମ୍ବନ୍ଧରେ ସେ ଦୃଢ଼ ନିଶ୍ଚିତ ହୋଇଯାଇଥିଲା। କାରଣ ସେ ଭଲ ଭାବରେ ଜାଣିଥିଲା ଯେ ଯେତେବେଳେ ଅର୍ଜୁନଙ୍କ ସ୍ତ୍ରୀ ଦ୍ରୌପଦୀଙ୍କୁ ପୂର୍ଣ୍ଣ ସଭାରେ ସମସ୍ତ ବିଶିଷ୍ଟ ଯୋଦ୍ଧା ବୀର ସେନାପତିମାନଙ୍କ ସମକ୍ଷରେ ଉଲଗ୍ନ କରାଯାଇଥିଲା ଏବଂ ଦ୍ରୌପଦୀ ଅସହାୟ ଅବସ୍ଥାରେ ସେମାନଙ୍କୁ ନ୍ୟାୟ ପାଇଁ ପ୍ରାର୍ଥନା କରିଥିଲେ, ସେତେବେଳେ ସେମାନେ ପଦେ କଥା ବି କହିନାହାନ୍ତି। ଯଦିଓ ସେ ଜାଣିଥିଲା ଯେ ଏ ଦୁଇଜଣ ବିଶିଷ୍ଟ ସେନାପତିଙ୍କର ପାଣ୍ଡବମାନଙ୍କ ପ୍ରତି ସ୍ନେହ ସହାନୁଭୂତି ଅଛି, ତଥାପି ସେ ଆଶା କରିଥିଲା ଯେ ବର୍ତ୍ତମାନ ସମୟରେ ସେନାପତି ଦ୍ୱୟ ସେ ସମସ୍ତ ସ୍ନେହ ସହାନୁଭୂତିକୁ ସମ୍ପୂର୍ଣ୍ଣ ରୂପେ ଦୂର କରିଦେବା ଉଚିତ। ଦ୍ୟୁତ କ୍ରୀଡ଼ା ସମୟରେ ସେମାନେ ଯେପରି ଭାବରେ ଆଚରଣ କରିଥିଲେ, ବର୍ତ୍ତମାନ ମଧ୍ୟ ସଦୃଶ ଆଚରଣ କରିବା ଉଚିତ। ଆମର ଦ୍ୱାଦଶ ଶ୍ଲୋକଟି ଏହିପରି: ତସ୍ୟ ସଞ୍ଜନୟନ୍ ହର୍ଷಂ କୁରୁ ବୃଦ୍ଧ ପିତାମହ ସିଂହନାଦಂ ବିନୋଦ୍ୟୌଜୈ ଶଙ୍ଖಂ ଦଧ୍ମେ ପ୍ରତାପବାନ୍। ତତ୍ପରେ ଅତି ପ୍ରତାପଶାଳୀ କୁରୁବଂଶର ପିତାମହ ଓ ଯୋଦ୍ଧାମାନଙ୍କର ପିତାମହ ଭୀଷ୍ମ ଦୁର୍ଯ୍ୟୋଧନକୁ ଆନନ୍ଦ ଦେବା ନିମିତ୍ତ ସିଂହଗର୍ଜନ ସଦୃଶ ଅତି ଉଚ୍ଚସ୍ୱରରେ ତାଙ୍କର ଶଙ୍ଖନାଦ କଲେ। ଅର୍ଥାତ୍ କୁରୁବଂଶର ପିତାମହ ଭୀଷ୍ମଦେବ ତାଙ୍କର ନୀତି ଦୁର୍ଯ୍ୟୋଧନର ହୃଦୟର କଥା ଜାଣିପାରିଥିଲେ ଏବଂ ତା ପ୍ରତି ଥିବା ସ୍ୱାଭାବିକ ସ୍ନେହବଶତଃ ଅତି ଉଚ୍ଚସ୍ୱରରେ ତାଙ୍କର ଶଙ୍ଖନାଦ କରି ତାକୁ ଆନନ୍ଦ ଦେବାକୁ ଚେଷ୍ଟା କଲେ। ଭୀଷ୍ମଦେବ ଏକ ସିଂହ ସଦୃଶ ପ୍ରତାପବାନ ଥିଲେ, ତେଣୁ ତାଙ୍କର ଶଙ୍ଖନାଦ ସିଂହ ଗର୍ଜନ ସଦୃଶ ହୋଇଥିଲା। ପରୋକ୍ଷରେ ଶଙ୍ଖଧ୍ୱନିର ପ୍ରତୀକରୁ ସେ ତାଙ୍କର ହତାଶ ହୋଇପଡ଼ିଥିବା ନାତି ଦୁର୍ଯ୍ୟୋଧନକୁ ଜଣାଇଦେଲେ ଯେ ଏ ଯୁଦ୍ଧରେ ତାର ବିଜୟର ଆଶା ନାହିଁ, କାରଣ ପରମେଶ୍ୱର କୃଷ୍ଣ ଅନ୍ୟ ପକ୍ଷରେ ଅଛନ୍ତି। କିନ୍ତୁ ତଥାପି ଯୁଦ୍ଧ ପରିଚାଳନା କରିବା ତାଙ୍କର କର୍ତ୍ତବ୍ୟ ଏବଂ ସେଥିରେ ସେ କୌଣସି ଅବହେଳା କରିବେ ନାହିଁ। ଆମର ତ୍ରୟୋଦଶ ଶ୍ଲୋକଟି ଏହିପରି: ତତ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକ ଗୋମୁଖା ସହସୈବାଭ୍ୟହନ୍ୟନ୍ତ ସଶବ୍ଦସ୍ତୁ ମୂଳୋଦ୍ଭବ। ତତ୍ପରେ ଶଙ୍ଖ, ଭେରୀ, ତୂରୀ, ନାଗରା ଏବଂ ଶିଙ୍ଗା ଆଦି ହଠାତ୍ ବାଜି ଉଠିଲା ଏବଂ ସମସ୍ତଙ୍କର ଏକତ୍ର ସ୍ୱର ପ୍ରକାଣ୍ଡ ହୋଇଉଠିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ହଁ, ଆପଣଙ୍କ ସବସ୍କ୍ରାଇବକୁ ମୁଁ ଅପେକ୍ଷା କରିଛି। ଜୟ ଶ୍ରୀକୃଷ୍ଣ। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।